ନମସ୍କାର। ଭାରତୀୟ ଜନତା ପାର୍ଟି ଜିତିଲେ ପଞ୍ଚାୟତ ଓ ବ୍ଲକରୁ ପିସି ରାଜ ବନ୍ଦ କରିବ। ପ୍ରଧାନମନ୍ତ୍ରୀ ଆବାସ ପାଇଁ କାହାକୁ 20,000 ଟଙ୍କା ବା ପାଇଖାନା ପାଇଁ 2,000 ଟଙ୍କା ଲାଞ୍ଚ ଦେବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କୁ ବାସଗୃହ ଆଉ ପାଇଖାନା ଯୋଗାଇ ଦିଆଯିବ ନିଶ୍ଚିତ। ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ମାର୍ଫତରେ ଧାନ ମଣ୍ଡି ଖୋଲିବା ପାଇଁ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଜରିଆରେ ବ୍ୟବସ୍ଥା କରାଯିବ। ପଞ୍ଚାୟତକୁ ସିଧାସଳଖ ଯାଉଥିବା ଅର୍ଥ ପଞ୍ଚାୟତର ୱାର୍ଡ ମେମ୍ବରମାନଙ୍କ ସହିତ ଆଲୋଚନା କ୍ରମେ ସରପଞ୍ଚ ଖର୍ଚ୍ଚ କରିବେ। ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ମିଳିନାହିଁ ସେମାନଙ୍କ ପାଇଁ ରାସନ କାର୍ଡ଼ର ବ୍ୟବସ୍ଥା କରିବା ସହିତ କେନ୍ଦ୍ରର ମୋଦି ସରକାର ଯୋଗାଇ ଦେଉଥିବା ଚାଉଳ ଓ ଗହମ ମଧ୍ୟ ଯୋଗାଇ ଦିଆଯିବ। ଅଙ୍ଗନବାଡ଼ି, ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ମିଳୁଥିବା ପୁଷ୍ଟିକର ଖାଦ୍ୟ ଓ ଉତ୍ତମ ମାନର ପୋଷାକ ଯୋଗାଇ ଦିଆଯିବ। ପ୍ରତି ଗ୍ରାମରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ବିଶୁଦ୍ଧ ପାନୀୟ ଜଳ ନିଶ୍ଚିତ ପହଞ୍ଚିବ। ପ୍ରତି ଘରକୁ ବିଜୁଳି ଓ ରନ୍ଧନ ଗ୍ୟାସ ସଂଯୋଗ ନିଶ୍ଚିତ କରିବୁ। ମହିଳାମାନଙ୍କୁ ନେଇ ଯେପରି ସ୍ୱୟଂ ସହାୟିକା ଗୋଷ୍ଠୀ ଗଢ଼ାଯାଇଛି, ସେଭଳି ବେକାର ଯୁବକମାନଙ୍କୁ ନେଇ ପୁରୁଷ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିବାର ବ୍ୟବସ୍ଥା କରିବା ସହିତ ମହିଳାମାନଙ୍କୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବ। ପଞ୍ଚାୟତ ସମିତିରେ ଚାଲିଥିବା ଦଲାଲ ରାଜକୁ ହଟେଇବୁ। ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ସମିତି ସଦସ୍ୟମାନେ ଯେପରି ନିର୍ଭୀକ ଓ ସ୍ୱାଧୀନ ଭାବରେ କାର୍ଯ୍ୟ କରିବେ ସେଥିପାଇଁ ଦୃଢ଼ ପଦକ୍ଷେପ ନେବୁ। ବିଡ଼ିଓମାନଙ୍କୁ ସରକାରଙ୍କର ପ୍ରତିନିଧି ଭାବେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହୋଇଥିବା ପଞ୍ଚାୟତ ସମିତିମାନଙ୍କୁ ତାଙ୍କର ହାତ ବାରିଶ ହେବାକୁ ଦେବୁ ନାହିଁ। ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।